ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଲ୍ଲିକା, ପୁଣି ଥରେ ଆପଣମାନଙ୍କୁ ଆମର ୟୁଟ୍ୟୁବ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଟିକେ କହି ରଖେ, ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ତା ସହିତ ଯଦି ଆପଣମାନେ ଆମର ଏଇ ଲିଟୁ ମଲ୍ଲି ବ୍ଲଗ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ଏଇଠି ସୁନ୍ଦର ସୁନ୍ଦର ଦିଟା ଚେୟାର ଏଠି ପଡିଛି, ନାଇଁ କି? ଦେଖନ୍ତୁ, କେତେ ସୁନ୍ଦର ବସିବା ସବୁ ଚେୟାର ପଡିଛି, ହେଲା କି? ଏଇଟା ମୁଁ ଯେମିତି ଆଗ ଭିଡ଼ିଓ ମୁଁ ଦେଖେଇଥିଲି ଅଳ୍ପ ଟିକେ ଯେ ଏଇଟା ମୋ ପୁଅ ବନେଇଥିଲା ବୋଲି, ହେଲା କି? ତାକୁ କପି କରିକି ବାବୁ ତାର ଦେଖୁଥିଲା ଯେ ଭିଡିଓ ଦେଖୁଥିଲା ମୋବାଇଲ ଦେଖି ଦେଖି, ବୋଧେ ଟିକେ ଯେଉଁ ଆମର ଯେମିତି ଚାଲିଛି ଆମର ଚାଇନିଜ ସବୁ ଭିଡିଓ ଗୁଡା ସବୁ, ଏମିତି ସବୁ ଯେତେ ସବୁ ଆମର ବାଉଁଶରୁ ସବୁ ବିଭିନ୍ନ ପ୍ରକାର ସେମାନେ ସବୁ ଜିନିଷ ସବୁ ତିଆରି କରିଥାନ୍ତି, ବଢିଆ ବଢିଆ ସବୁ ଡିଜାଇନ କରିଥାନ୍ତି। ତ ସେଇଟାକୁ ଅନୁକରଣ କରିକି ମୋ ପୁଅ ବି ଭାବିଥିଲା କିଛି ବନେଇବି। ଯାହଉ, ଏଇଟା ଦେଖନ୍ତୁ, ଏଇଟା ସିଏ ବନେଇଥିଲା। ଏଇଟା ଆବଡ଼ା ଖାବଡ଼ା ହେଇଛି, ମାନେ ଭଲସେ ସେ କାଟିନି, କଟୁରୀରେ ଛୁଆ ଲୋକ ତାର କାଟିଥିଲା। ତଥାପି ବସିବା ଲାୟକ ଅଛି, ବସି ହଉଛି ବଢିଆ ଆରାମସେ। ତ ଏଇଟା ତାକୁ ଅନୁକରଣ କରିକି ଆମର ବାବୁ ବି ନିଜେ ଗୋଟେ କରିଛନ୍ତି। ଟିକେ ସାଇଜ ସାଇଜ ଟିକେ କାଟିଛନ୍ତି, ତଥାପି ଏତେ ସାଇଜ ହେଇନି। ତଥାପି ଯାହା ହଉ, ଟିକେ ମାନେ ସାଇଜ ଦେଖାଯାଉଛି। ଦେଖିପାରୁଛନ୍ତି, ଦି ଦିଟା ଆମର ଏଇନା ଚେୟାର, ଚେୟାର ଗୁଡା ସବୁ ଭାଙ୍ଗି ଗଲାଣି। ତ ବସିବା ପାଇଁ ଟିକେ ବାହାରେ ଏବେ ତ ଜାଣୁଛନ୍ତି ସବୁ ବର୍ଷାରେ କେମିତି କାଦ, ଦେଖା କେମିତି ସବୁ ଆମ ବାହାରଟା କେମିତି କାଦ, ପୁରା କେଚେର ମେଚେର ହେଇଛି ପୁରା କାଦ। ମାନେ ଅଳ୍ପ ବର୍ଷା ହେଲା ବେଳକୁ ମାନେ ପାଣି ଯୋଉ ପଡୁଛି ବାହାର ଗୁଡାରେ, ସବୁ ଛେପ ଛେପିଆ ହେଇକି ଗୋଟେ ଗୋଟେ ଅସନା, ଗୋଟେ କେଚେର କେଚେର ହେଇଯାଉଛି, ହେଲା କି? ଆଉ ଯଦି ଜୋର ବର୍ଷା ଦବ ତାହେଲେ ଭଲସେ ପରିଷ୍କାର ପୁରା ଛାଟି ହେଇକି ପଡିଯାଏ। ଆଉ ନହେଲେ ଯଦି ଅଳ୍ପ ବର୍ଷା, ମାନେ ଝିପି ଝିପି ଯଦି ମେଘ ଗଲା, ତାହେଲେ ବାହାରର ଅବସ୍ଥା ଆଉ କିଛି ନାହିଁ, ପୁରା ସେ ନାଳ ନର୍ଦ୍ଦମା ଭଳିଆ ହେଇଯାଉଛି। ତ ଯାହା ହଉ, କଣ କରିବା, ମାନେ ଯୋଉ ପାଗରେ ଯାହା ହେବା କଥା ତାହା ତ ହବ ନା। ତ ଠିକ ଅଛି, ଦେଖିପାରୁଛନ୍ତି ଆପଣ କେତେ ସୁନ୍ଦର ଦିଟା ଚେୟାର, ହେଲା କି? ଟିକେ ବସିକି ଦେଖିବା। ଏଟା ହଉଛି ମୋ ପୁଅ ବନେଇଥିଲା ମା, ମୋ ପୁଅ ବନେଇଥିଲା। ଦେଖନ୍ତୁ, ତାର ଟିକେ ଲମ୍ବା ଅଛି, ବଡ ସେ ବନେଇଥିଲା ଛୁଆଙ୍କ ତାର ଆରାମସେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ମାନେ ବଢିଆ। ଏଠି ନିଦ ଆସିଯିବ ଆପଣଙ୍କୁ। ଟିକେ ବିଛେଇ ବିଛା ଦେନେ ଗୋଟେ ମାନେ କନ୍ଥା କିମ୍ବା ବେଡସିଟ୍ ଫେଡସିଟ୍ ଗୋଟେ ପକେଇଦେନେ, ମାନେ ଇଚ୍ଛା କରିବ ଯଦି ଏଇ ଉପରେ ବି ନୁହେଁ ନା, ମାନେ ଆର ଉପରେ ବି ମାନେ ଆପଣ ମାନେ ପୁରା ଶୋଇଯିବେ, ହେଲା କି? ଏଇ ଆରାମ ସେ ମାନେ ଦେଖନ୍ତୁ, ପୁରା ଅଚିନ୍ତା ନିଦ୍ରାରେ ବି ମାନେ ଏଇଠି ଶୋଇଯିବେ। ମାନେ ଯାହାର ଶୋଇ ଅଭ୍ୟାସ, ଯୋଉଠି ମାନେ ଢୁଳେଇବା ଅପେକ୍ଷା ଏଇରକ ସବୁ ଚେୟାର ଏମିତି ଶୋଇଯିବା ଆରାମସେ। ଦେଖନ୍ତୁ, କେତେ ସୁନ୍ଦର, ମାନେ ବହୁତ ବଢିଆ ଲାଗୁଛି, ପୁରା ଆରାମ ଲାଗୁଛି। ମାନେ ଏମିତି ଅନ୍ୟ ଚେୟାର ସେମିତି ସିଧା ହେଇକି ବସିଥିବ, ସେ ଚେୟାର ଏମିତି କଲେ ବି ମାନେ ଦେହ ହାତ ଗୋଟେ ବଥା ଲାଗିବ, କିନ୍ତୁ ଏଟା ନୁହେଁ, ଏଟା ଆର ମାନେ ତ ଅଲଗା। ଦେଖନ୍ତୁ, ମାନେ ପୁରା ଆରାମସେ ଆପଣ ମାନେ ଶୋଇଯିବେ, ଏତେ ସୁନ୍ଦର ଲାଗିବ, ବହୁତ ଆରାମ ଲାଗୁଛି, ବିନା ଖର୍ଚ୍ଚରେ, ନୁହେଁ କି? ଘର ବାଡ଼ିରେ ଆମର ତ ବାଉଁଶ ବହୁତ ଅଛି, ଦେଖନ୍ତୁ। ଆଉ ବିନା ଖର୍ଚ୍ଚରେ ଗୋଟେ ସୁନ୍ଦର ବାଉଁଶ, ଆମେ ଯଦି ଚାହିଁବା ଏଗୁଡା ସବୁ ଘର ବାହାରେ, ନୁହେଁ କି? ଘର ବାହାରେ ଏଟା ବି ଦେଖନ୍ତୁ, ଏଟା ଆମ ବାବୁ ବନେଇଥିଲେ। ଆପଣଙ୍କୁ ଦେଖୁଛି, ବାବୁ ବନେଇଥିଲେ ଏଟା। ମାନେ ଏଇଟା କଣ ହେଇଛି, ଦିଟା ବତା ଦିଆ ହେଇଛି, ବତାରେ ସେ ଛୋଟ ଛୋଟ ସେଗୁଡାକୁ ପୁଣି ବତା ଗୁଡାକୁ ପୁଣି କାଟିକି ତାକୁ ସାଇଜ କରିଛନ୍ତି। କେବଳ ଦିଟା ଜିନିଷକୁ ସେଟାକୁ ଯୋଡେଇ ଦିଆ ହେଇଛି ଦି ଖଣ୍ଡକୁ। ଏଇଭଳିଆ ସବୁ ଦିଟା ପାର୍ଟକୁ ସବୁ ଯୋଡେଇ ଦେଇକି ଗୋଟେ ଚେୟାର ହେଇଛି। ଆଉ ଦେଖନ୍ତୁ, ଏଟା ବି ଏଟା ଟିକେ ଖଣ୍ଡିଆ କରିଦେଲେ, କିନ୍ତୁ ବାବୁରଟା ବଢିଆ ହେଇଛି। ଏତିକି ଲମ୍ବା ଯଦି କରାଯାଏ, ଛୋଟିଆ ଛୁଆର ଆଉ ବେଶୀ ବୁଢୀ ନା, କିନ୍ତୁ ଏଇଟା ବଡ, ମାନେ ଏତିକି ଲମ୍ବାଟା କିନ୍ତୁ ସବୁଠୁ ବେଟର। କେମିତି କଣ ଆଉ ଟିକେ ଉଚ୍ଚା ଥିବ, ମାନେ ଏଇଟା ତ ବାଉଁଶ, ଯଦି ମାନେ ଆପଣ ଦେଖିପାରୁଛନ୍ତି, ମାନେ ଏଇ ଯୋଉ ବତାଟା, ମାନେ ହୁଏତ ଏଇଟା ଆଉ କିଛି ଦିନ ଗଲେ ଭାଙ୍ଗି ଯାଇପାରେ କି କଣ ହେଇପାରେ। ଆମର ଯେମିତି ଗୋଲ ଗୋଲ ବାଉଁଶ ଯଦି ଦେଇକି କରାହେଇଥାନ୍ତା, ତାହେଲେ ଆଉ ଟିକେ ଷ୍ଟ୍ରଙ୍ଗ ହେଇଥାନ୍ତା, ନାଇଁ ଗୋ? ବଢିଆ ଷ୍ଟ୍ରଙ୍ଗ ହେଇଥାନ୍ତା। ଯେ ମୋର କହିବା କଥା ହଉଛି, ମାନେ ଘରେ ଏବେ ତ ବର୍ଷାରେ ଆପଣମାନେ ସମସ୍ତେ ଜାଣିଥିବେ, ଧାନ ଫାନ ସବୁ ବିଲ ଆମର ରୁଆ ବି ସରିଗଲାଣି, ସମସ୍ତେ ପ୍ରାୟ ଫାଙ୍କାରେ ଟିକେ ଥିବେ। ତା ଛଡା ଆଗକୁ ଆମର ରାକ୍ଷୀ ପୂର୍ଣ୍ଣିମା, ଆଗକୁ ମାନେ କଣ, ଆସନ୍ତା କାଲି ତ ରାକ୍ଷୀ ପୂର୍ଣ୍ଣିମା। ଆଉ ସେଥିପାଇଁ ସମସ୍ତଙ୍କୁ ଆଡଭାନ୍ସ ଆଜିରୁ ହାପି ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ। ସମସ୍ତଙ୍କର ଯୋଉ ଭାଇ ଭଉଣୀ ଯେତିକି ବି ଅଛନ୍ତି ସବୁ ସମ୍ପର୍କରେ, ହେଲା କି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମ୍ପର୍କ ଆପଣଙ୍କର ଅତୁଟ ରହୁ, ଏତିକି ହିଁ ମୁଁ କାମନା କରିବି ସେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ତ ମୋର କହିବା କଥା ହଉଛି ଯେ ଏଇ ଯୋଉ ବନା ହେଇଛି ଆମର, ଯୋଉ ଏଇ ଯୋଉ ଜିନିଷ ଗୁଡା ସବୁ ଘର କଣା, ଏଗୁଡା ଆମେ ଯଦି ଚାହିଁବା, ଆମ ଘର ବାଡିରେ ଯେହେତୁ ଅଛି ସବୁ, ଆମେ ନିଜେ ନିଜେ ବି ବନେଇ ପାରିବା। ଆଉ ପଇସା ବି ବଞ୍ଚିବ, ଜିନିଷ ଗୋଟେ ସୁନ୍ଦର ଜିନିଷ ତିଆରି ହେଇଯିବ, ହେଲା କି? ଆଉ ସମୟ ଖାଲିଟାରେ ନଷ୍ଟ କରିବା ଅପେକ୍ଷା ଏମିତି କରିକି ବି ଆପଣ ମାନେ ମାନେ ଆରାମସେ ଗୋଟେ କଣ ଟାଇମ ପାସ୍ କରିବେ। ଯେମିତି ପିଲାମାନେ ଖେଳନ୍ତିନି କି? ଆମକୁ ସେମିତି ଲାଗିଲା 2 ଦିନ ତ ମତେ ଲାଗିଲା ଆମ ବାବୁ ଯେମିତି ଛୋଟ ଛୁଆ ହେଇଯାଇଛନ୍ତି, ଯେମିତି ଛୋଟ ଛୁଆ ମାନେ ମାଟି ନେଇକିରି କୋଉଠି ଗାଡି ତିଆରି କରିବେ, କୋଉଠି କଣ ତିଆରି କରିବେ। ମତେ ମାନେ ସେଇଭଳିଆ ଲାଗିଲା, ମାନେ ପିଲା ବେଳୁ ଫେରି ଆସିଛି ଆଉ ଏଇଭଳିଆ ଲାଗିଲା। ତ ତାର ଗୋଟେ ଅଲଗା ମଜା, ନିଜେ ତିଆରି କରିବେ, ତାର ଉପରେ ବସିବେ ନେଇକି, କେତେ ସୁନ୍ଦର ଗୋଟେ ମଜା। ମୁଁ ଯେମିତି କୁହେ, ନିଜେ ଯୋଉଟା କରିଥିବେ ତାର ଆନନ୍ଦ ଅଲଗା ଆଉ ଯୋଉଟା କିଣି ଆଣିଥିବେ ତା ଆନନ୍ଦ ଅଲଗା। ତ ଠିକ ଅଛି, ସମସ୍ତଙ୍କୁ ମୁଁ ଯେମିତି କହିଲି, ହାପି ରାକ୍ଷୀ ପୂର୍ଣ୍ଣିମା। ଆଉ ଭିଡିଓକୁ ମୁଁ ବେଶୀ ଆଗକୁ ନେବିନି, କାହିଁକି ନା ଆଉ ଏଇନା ବି ଟାଇମ ବହୁତ କମ। ମତେ ବି ଯେହେତୁ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ଅଛି, ମତେ ବି ବହୁତ କିଛି କାମ କରିବା ପାଇଁ ପଡିବ। ଆଜି ବି ମିଟିଂ ଥିଲା, ମୁଁ ଆସିକି ଜଷ୍ଟ ଏଇ ବସିଲି ଦେଖି, ମୁଁ କହିଲି ନାଇଁ, ଆଉ ଟିକେ କଥା ହେଇଯିବା ଆମ ଦର୍ଶକ ଭାଇ ଭଉଣୀ ମାନଙ୍କ ପାଇଁ, କାହିଁକି ନା ଯେହେତୁ ଆଗକୁ ରାକ୍ଷୀ ଅଛି, ଟିକେ ସେ ବିଷୟରେ ଟିକେ ବି ଆଲୋଚନା କରିଦବା। ଆଉ ଏବେ ଆସିଲି, ଟିକେ ଖାଇକି ବସିଥିଲି, ଯେହେତୁ ଖାଲିଟା କାହିଁକି ବସିବି, ଆଉ ଟିକେ ଆପଣ ମାନଙ୍କ ସାଙ୍ଗରେ ଟିକେ ଟାଇମ ପାସ୍ କରିଦିଏ, କିଛି ଗୋଟେ କଥା ନେଇକି ଆପଣଙ୍କୁ ଟିକେ ମୁଁ ଜଣେଇ ଦିଏ। ତ ଯେହେତୁ ରାକ୍ଷୀ ଆସନ୍ତା କାଲି, ସେଥିପାଇଁ ଆଜିରୁ ମୁଁ ଘର ଦ୍ୱାର କିଛି ସଫାସଫି ହେଇନି, ହେଲା କି, ସବୁ ସେମିତି ରହିଛି, ଅପରିଷ୍କାର ହେଇକି ସବୁ ଅସନା ହେଇକି ରହିଛି। ସେଗୁଡା ସବୁ ମତେ ସଫା କରତେ ହବ। ଆଉ ଆମର ଭାଞ୍ଜି ଛୁଆ ମାନେ ଚାରିଟା ତାଳ ଆଣିଛନ୍ତି, ସେଗୁଡାକୁ ପୁଣି ଛଡେଇ, ମାନେ କେତେ କାମ ଅଛି, ବିଶ୍ୱାସ କର, ଏତେ କାମ ଅଛି। ଖାଲି ପର୍ବ ନୁହେଁ କି, ପର୍ବ ନୁହେଁ ତ, ଏ ଗୋଟେ ମୁଣ୍ଡରେ ଗୋଟେ ଗୋଟେ ବୋଝ, ଟେନସନ। ଖାଲି ପର୍ବ ପହଞ୍ଚିଲେ ଏଟା କର, ସେଟା କର, ସେଟା କର, ମାନେ ଏଇ ଯୋଉ ଇଏ ଭିତରେ ମାନେ କଣ, ଯିଏ କରିଥିବ ସିଏ ପଛରେ ଖାଇବ, ଯିଏ କରିନଥିବ ସିଏ ଆଗେ ଖାଇଦବ। ଆଉ କଣ କହିବି, ସମସ୍ତେ ତ ଘର ନିହାତି ସମସ୍ତେ କରୁଛନ୍ତି, ଜାଣିଛନ୍ତି, ଆଉ ଅଧିକା କଣ କହିବି? ତ ଯାହାବି ହଉ, କରନ୍ତୁ, ଅନ୍ୟକୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ନୁହେଁ କି? ତ ଠିକ ଅଛି, ଆଉ ଭିଡିଓ ମୁଁ ବେଶୀ ଲମ୍ବା କରୁନି। ତ ଚାଲନ୍ତୁ, କାଲି ରାକ୍ଷୀ କେମିତି କଣ ପାଳିବି ଆପଣମାନଙ୍କୁ ନିହାତି ଭିଡିଓ ମାଧ୍ୟମରେ ଜଣେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।